ନାଇଁ ଦେଖନ୍ତୁ, ମାନେ ମୁଁ ନିଜେ କାହା ଭାଗ୍ୟରେ କ'ଣ ଲେଖା ହେଇଛି, କ'ଣ ପରିବର୍ତ୍ତନ ହବ ସେଇଟା କେହି କହିପାରିବେନି। ମୁଁ ନିଜେ ବି ଜାଣିନଥିଲି ଯେ ମୁଁ ଗ୍ଲାମର ଦୁନିଆକୁ ଛାଡ଼ିକି ଆଜି ଆସିକି ମାନେ ଏ ମାର୍ଗରେ ଏଇ କର୍ମ କରିବି ବୋଲି। ଇଏ ଅଟୋମେଟିକଲି ସେ ଜିନିଷର ପ୍ରେରଣା ଆସିଲା, ସେ ଜିନିଷର ମୋ ଭିତରେ ଅନୁଭୂତି ଆସିଲା, ମୋତେ ସେ ଜିନିଷ ଟାଣିଲା, ମୁଁ ସେ ଭିତରେ ପ୍ରବେଶ କରିକି ମୁଁ ଆଜି ଏଇ କର୍ମ ସବୁ କରୁଛି। ଦେଖନ୍ତୁ ମ୍ୟାଡ଼ାମ, ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଲୋକ ଆପଣଙ୍କୁ ବିଶ୍ୱାସ ମଧ୍ୟ କରୁଛନ୍ତି, ଆଉ କେତେଜଣ ଅବିଶ୍ୱାସ ମଧ୍ୟ କରୁଛନ୍ତି, ଆଉ ସେମାନେ କହୁଛନ୍ତି ଭଣ୍ଡ ବୋଲି, ଆକୁ ଆପଣ କେତେ ଦୂର ଯୁକ୍ତି ଦିଅନ୍ତି? ନାଇଁ, କାହା ସାଙ୍ଗରେ ଆମେ ଯୁକ୍ତିତର୍କ କରିବାକୁ ତ ଆସିନାହାନ୍ତି ନା, କି କାହାକୁ ଆମେ ପ୍ରୁଫ୍ କରିବାକୁ ଆସିନାହାନ୍ତି ଯେ ଆମେ ମାଆ କି ଆମେ ବାବା, ଆମେ ସେସବୁ ପ୍ରୁଫ୍ କରିବାକୁ ଆସିନାହାନ୍ତି। କିଏ କ'ଣ ଭାବିବ, ମଣିଷଙ୍କର ମନ ଯିଏ ଯେଉଁ ନଜରରେ ଦେଖିଲା ତାକୁ ସେଇ ଜିନିଷ ଦେଖାଗଲା। ଯିଏ ଭଲ ଜିନିଷ ଭାବିବ ତାକୁ ଭଲ ହେବ, ଯିଏ ମନ୍ଦ ଜିନିଷ ଭାବିବ ତାକୁ ମନ୍ଦ ହିଁ ଦେଖାଯିବ। କିନ୍ତୁ ଆମେ କାହାକୁ କିଛି କ୍ଲାରିଫିକେସନ୍ ଦେବାକୁ ଆସିନୁ କି କିଛି ଜଣାଇବା ପାଇଁ ଆସିନୁ ଯେ କି ଆମକୁ ତୁମେ ପୂଜା କର, ଆମକୁ ମାନ କି ଆମକୁ ଜାଣ। ଆମେ କେବଳ ଆମର ଯଜ୍ଞ ତ ଚାଲିଛି, ଆହୁତି ଚାଲିଛି, ମାନେ ଗୀତା ହେଉଛି, ଗୀତା ଯଜ୍ଞ ହେଉଛି, ଚଣ୍ଡୀ ହେଉଛି, ସପ୍ତ ଦେବାଦେବୀଙ୍କୁ ଆହୁତି ଦିଆହେଉଛି, ଆଉ ସୂର୍ଯ୍ୟ ପୂଜା ହେଉଛି। ଆସିଲା, ଆମେ ଯେତେବେଳେ ଘରେ ଜାଣିଲୁ ଆମେ ପାଞ୍ଚ ଜଣ ଆମ ଲୋକ, ଆମକୁ ଯେତେବେଳେ ଅନୁଭୂତି ହେଲା ଯେ ସମଗ୍ର ବିଶ୍ୱ ଆମର ଲୋକ, ଆମେ ତାଙ୍କ ପାଇଁ ଚେଷ୍ଟା କଲୁ, ଏ ଯଜ୍ଞ ମାଧ୍ୟମରେ ତାଙ୍କର ଉନ୍ନତି ଚାହିଁଲୁ। ସେ ହିରୋଇନ୍ ଥିଲେ ବର୍ତ୍ତମାନ ମା, ସେ ଗୋଟେ ସିଂହାସନ ପଦ୍ମ, ପଦ୍ମ ଆକୃତିର କରାଯାଇଛି, ସେଇଟା ପଦ୍ମ ଫୁଲ ନୁହଁ ଯେ ପୋଖରୀରୁ ଆଣିକି ଆମେ ଥୋଇଦେଲୁ। ସେ ଅନନ୍ତ ସିଂହାସନ, ସିଂହାସନରେ ସର୍ପ ନାହାନ୍ତି, ସିଂହାସନକୁ ଯେକୌଣସି ରୂପ ଆପଣ ଦେଇପାରିବେ। ମୁଁ ଆମର ଭକ୍ତମାନେ ଶ୍ରଦ୍ଧାରେ ସେଇଟା କରିଛନ୍ତି, ବାବା ମାଆଙ୍କୁ ବସେଇ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି କି ତାଙ୍କଠୁ ଆଜ୍ଞାମାଳ ନେଉଛନ୍ତି କି ଆଜ୍ଞା ନେଉଛନ୍ତି ଯେ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଇଟା ସେମିତି କିଛି ନାହିଁ, ସବୁ ଅପପ୍ରଚାର। ଉଦ୍ଦେଶ୍ୟ ହେଲା ଜଗତର କଲ୍ୟାଣ, ଜଗତର ମଙ୍ଗଳ, ପରିବେଶ ଶୁଦ୍ଧ ଏବଂ ଦୈବୀ ଚେତନାର ଜାଗୃତି। ନାଇଁ, ଆମେ କିଛି କାର୍ଯ୍ୟ, ଆମେ ଯଦି ଠିକ୍ ଥିବୁ ଆମର କିଛି ଅସୁବିଧା ହେବନି, ଆମେ ଯଦି ଖରାପ କାମ କରିଥିବୁ ଆମର ଅସୁବିଧା ହେବ, ଆମେ କିଛି କାର୍ଯ୍ୟ ଅନୁଷ୍ଠାନ ନେବୁନି। ଆପଣଙ୍କ ଅଞ୍ଚଳରେ ଯେଉଁମାନେ ଅଛନ୍ତି ତାଙ୍କର ଯଦି ଅସୁବିଧା ହେବ, ସେ ଜାଣିପାରିବେ ଯେ ଆମର ମଙ୍ଗଳ କରିବାକୁ ଆସିଛନ୍ତି, ଯେ କିଛି ଲୋକ ବିରୋଧ କରୁଛନ୍ତି, ସେମାନେ ଆକ୍ସନ୍ ନେବେ, ଆମେ କାହିଁକି ଆକ୍ସନ୍ ନେବୁ? ତ ସାର,